तो सांग मैंने आज संबर दशमी तो संबर दशमी आम घर को आज जो अतिथि आसी तो मुझे आपको भेट करेबी ये भिडियो मध्यम तो से के दूर आपण मैंने विश्वास भी करें आठ मल्लिकु से नेलिया आक्टिव स्कूटी धरी पलि आसठी बस कथा हो देखि दिंतु कौन कह तो जैकेट पिंधि तुम आठ मल्लिकु एत दूर आकूटी नहीं कितने दूर थे आसते रात गोटे घर पहुँचले कौन बाट तुम्हारा कौन भाई सरुनि बस स्कूटी उठे बस पचर आगुरी जो लोग ठिया बस पचर जाते जान तो भिड़ थी बस पचर फुटरेस तार गोड़ दे ठिया बस रोलिक जाती लोक आम छोट बेले देखी तुम देखी देख न तुम छोट तो बस चल ना थिला बस कोठी जा आम पटे अधिक काम आमे से जना तीन जना नाका बुझले माउसी बेचारा ये हेड सजा वाला आठी पकेला ड्रेसिंग टेबल टा हमरा देखिया पे खराब लाग जो रे कोना ड्रेसिंग टेबल टा देखिया पे खराब लाग केयर करछु एते सस्ता आबनी तो तम जाली दिदी हो करले चलले ठीक अच्छे तो आम बर्तमान बाहर छू टाइम आस चार साढ़े चार बाजि चार पंद्रह हो गला जाऊ बुलाबूली कर पलि आसू जेहतु ये दूर आसमें बुलाबूली करने पड़ा आम एपटे कौन कौन आम तो भल जगह किसी ना ये तो खाई पी करके निद प्रबल से कोई गाड़ी चले गेला तो स्कूटर चले वाजी ना से फास्ट रूम मना कर सैलेनी आसो चले नी केंद्रापुर रोड रे ना मेन रोड रे ना चलो चलो जीबा आसो बहु हम के पळे आसो सेंटर भावला केबे चले पारो बस धीरे धीरे जीवो पूरा कहीं बेरा घर को मन पड़ गला बेराणी कथा बर्तमान कह आरंभ कर ए फुपी जीवनी आज कहीं बर्षा बाहर भाई स्पीकिंग दौड़ दौड़ पलाय तुम स्कूटी टे चल मौसी सैकेल टा बाहर करते हुआ पोखरी हुआ पोखरी जाए এরা যে এসকেস রে ছিল চাবি দেনে মনে মনে পড়ে আছে যে এটা বললে দে দে এরা রুম মানে সে রুম চাবিটা সাবুন রে ছাপি কি রাখ হ্যাঁ এটা রুম চাবিটা এটা হচ্ছে কি চাই এটা হচ্ছে মো সে যেও কপালে কাম করতনি তা চাবি আর দাও না দিনে পড়ে আছে মা আরো করছে লেডি দেখিয়ে লেডি নাম্বার আছে মাউসে মাছ দেখুছো পানি দিছি গড়ি গড়ি एठी गोटे बड़ टांकी अच्छे जाओना बड़ टांकी गोटे अच्छे वीडियो कर तो नन्ना लागी गेल कले चालो पळे आपण गेल आसे वीडियो करिया तो वीडियो माने मु जानि पनी कॅमेरामन ना दोस्त ना मेन एक्टर कर दोस्त ना डायरेक्टर कर दोस्त माने मु भी कन्फ्यूज हो जाउची मो भणी माने तो सेपटे हमर पुपी आउ दीपांजलि सीमांजलि सीमांजलि तांकर वीडियो करिवारे व्यस्त
ସେ ଚଢିଲା ଚଣ ଟ୍ରାକ୍ଟର ଷ୍ଟାର୍ଟ କରିବୁ ଯିବା ହେଇ ଧାନ ଖଳା ଏଇ ଧାନ ଖଳା ପଳେଇ ଆସ ପଳେଇ ଆସ ପଳେଇ ଆସ ତ ସାଙ୍ଗମାନେ ବୁଲାବୁଲି ସରିଲା ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ ଆଉ ଡେରି କରିବାନି ଟାଇମ୍ ଆସି 5 ବାଜିଗଲା ଆସ ତ ଆମର ଏ ଜାଗାଟାକୁ କୁହନ୍ତି ହୁଡ଼ା ପୋଖରୀ ଆମ ଘର ପାଖରେ ତ ଏପଟେ ଶିବଙ୍କ ମନ୍ଦିର ଶିବ ମନ୍ଦିର ଅଛି ନୂଆ ଏବେ ହେଇକି 25 ହେଇଛନ୍ତି ଆଉ ସେପଟେ ଯଜ୍ଞ ଘର ଏଇଠି ଗୋଟେ ବହୁତ ବଡ଼ ପୋଖରୀଟେ ଅଛି ଏଇଠି ଗୋଟେ ପାଣି ଟାଙ୍କି ଆମର ଏପଟେ ଶ୍ମଶାନ ଥିଲା ଏବେ ଶ୍ମଶାନଟା ସେପଟକୁ ପଳେଇଯାଏ ଶ୍ମଶାନ ଘର ବି ଦେଖାଯାଉଛି ଆସ ଯିବା ଆସ ଏଇ ଆଜି ଭୂତ ବାହାରିବ ତୁମ ଘରେ କେତେ ଜଣ ଝିଅ ପିଲା ଅଛନ୍ତି କହିଲ କେତେ ଜଣ ଝିଅ ପିଲା ଅଛନ୍ତି ଟୋଟାଲ ସେଇଠି ମାନେ ଗୋଟେ ରୁମ୍ରେ ନା ଟୋଟାଲ ଟୋଟାଲ 1500 ଜଣ ଟୋଟାଲ ଅଛନ୍ତି ତୁମ ଗୋଟେ ରୁମ୍ରେ 3-4 ଲେଖା ରହୁଥିବୁ ନୁହେଁ ହିସାବ ବରାବର ଆଉ ମାନେ ମ୍ୟାଥମେଟିକ୍ସ ମେଥଡ୍ ପକେଇଦେଲା ମାଉସୀ ଆଉ ଭାଇ କେତେ ଚକୋଲେଟ୍ ନେଇ ଯାଇଛ ପୁରା ଦୋକାନଟାକୁ ଉଠେଇ ଆଣିଛି 8 ମଲିକର ତୁମର କଣ ଭିକ୍ସ ଚକୋଲେଟ୍ ସଫିସିଏଣ୍ଟ ମିଳେ କି ହଁ ତ ବର୍ତ୍ତମାନ ଆମର ମାଉସୀ ଯିବେ ଛାଡ଼ିବା ପାଇଁ ତାଙ୍କର ବେଷ୍ଟ ଫ୍ରେଣ୍ଡକୁ ଫଟ କାହିଁ ଆମେ ଖଟ ନେଇଯିବୁ ମୋ ଫଟୋକୁ ଷ୍ଟାଟସ୍ ଦେଇ ସାଙ୍ଗମାନେ ଲେଖି ଆର୍ଆଇପି କଣ ବହୁତ ଚର୍ଚ୍ଚା କଲ ଖାଇବା ପିଇବା ପିଠା ଥିଲା ମୋ ବୋଉ କଣ ଦେଲା ଖାଇବା ପାଇଁ କୁହ ଖିରି ତରକାରୀ ମିଠା ଆଉ କିଛି ନାହିଁ ଖିରି ତରକାରୀ ମିଠା କାକେରା ପିଠା ମଣ୍ଡା ପିଠା ମଣ୍ଡା ପିଠା ତ ଆମର ହେଇନି ଖିରି ଡାଲମା ସେଇଟା ମଣ୍ଡା ପିଠା ନୁହେଁ ସେଇଟା କାକେରା ପିଠା ଓହୋ କାକେରା ପିଠା ଆଚ୍ଛା ଠିକ ଠିକ ବୁଝିଲି ବୁଝିଲି ତୁମେ ଯୋଉଟା କହୁଛ ମାନେ ସେ ଆମର ଏଇଟା କାକେରାଟାକୁ ତମେ କହୁଛ ମଣ୍ଡା ହେଲା କାକେରାଟାକୁ କହୁଛ ଯୋଉଟା ଆମର ସେଇଟା ତଡ଼ା କୁହନ୍ତି ତମେ ମଣ୍ଡାଟା ଯୋଉଟା କହୁଛ ଆମର ଏଇଟା କାକେରା ଆଉ କଣ ସବୁ ରାତିରେ ଚାଲିଛି ରୋଷେଇବାସ ଆମର ରାତିରେ ଆଜି କଣ ସବୁ ରୋଷେଇବାସ ଚାଲିଛି ତ ଆମେ ତ ଘରେ ନଥିଲୁ ଆଜି ତ ଆମେ ମାନୁ ମୁଁ ଝିଅ ଆମେ ଯାଇଥିଲୁ ଟିକେ ବହୁତ ଦୂରକୁ ତ ଏବେ ଆସି ପହଞ୍ଚିଲୁ ଏଇ ଯୋଉ ଥଣ୍ଡା ହେମାଳ ପକେଇଛି ମୁଁ ସେମିତି ଚାଦର ବି ଘୋଡ଼େଇଛି ଆସିକି ପୁରା ଜ୍ୟାକେଟ୍ ନେଇନଥିଲି ଆଉ ମୋର ତ ଜ୍ୟାକେଟ୍ ଏ ବର୍ଷ ମୁଁ କିଣିନି ଆର ବର୍ଷ ଯେଉଁ ପୁରୁଣା ଜ୍ୟାକେଟ୍ ଥିଲା ମୋତେ ଏ ବର୍ଷ ପିନ୍ଧିବା ପାଇଁ ଆଉ ଭଲ ଲାଗୁନି ତେଣୁକରି ମୁଁ ଜ୍ୟାକେଟ୍ ନେଇନଥିଲି ଖାଲି ଯାଇଥିଲି ସାର୍ଟଟେ ପିନ୍ଧିଲି ତ ଆସିକି ପ୍ରବଳ ହେମାଳ ତ ଚଦରଟି ଘୋଡ଼େଇଛି ମାନୁ ତାଙ୍କର ଲୁଗା ଚେଞ୍ଜ କରି ତ ଏବେ ଲାଗି ପଡ଼ିଛନ୍ତି ରୋଷେଇ କାମରେ ତ ଆଜି ରାତିରେ କୋବି ଆଳୁ ତରକାରୀ ହବ ତରକାରୀ ନା କ'ଣ କରିବ ଭାଜିବ ବୋଉ କ'ଣ ଖିଆ ହବ ରାତିରେ ତ ବୋଉଙ୍କର ଦେହ ଆମେ ଗଲା ପରେ ବୋଉଙ୍କର ଦେହ ଟିକେ ଖରାପ ହେଇଯାଇଛି ତ ମାଉସୀ ଯାଇଥିଲେ ମେଡିସିନ ପାଇଁ ମେଡିସିନ ବୋଉ ମାଉସୀ ନେଇକି ଆସିଛି ଖାଇଛ କ'ଣ ହେଇଛି କ'ଣ ତଣ୍ଟି ଦରଜ ବୋଉଙ୍କର ଥଣ୍ଡାରୁ ତ ମାଉସୀଙ୍କୁ ସିଧାସଳଖ ପଚାରିବା କେତେବେଳେ ଯାଇଥିଲେ ସେ ମେଡିସିନ ପାଇଁ ମାଉସୀ କେଉଁଠି ଅଛନ୍ତି ତାଙ୍କୁ ଟିକେ ଉଣ୍ଡାଳିବାକୁ ପଡ଼ିବ ଯେହେତୁ ଆମର ଏଡ଼ ବଡ଼ ଘର ମାଉସୀ ଲୁଚି ଯାଉଛି ଏ ଘରେ ଆମେ ତାକୁ ପାଉନୁ ଠିକ ଅଛି ରାତି ପାଇଁ ତ ରୋଷେଇବାସ ଚାଲିଛି ପଲମ ବସିଲାଣି ପିଠା ହବ ପିଠା କୋବି ଆଳୁ ଭଜା ହବ ଆଉ ମୁଁ କିନ୍ତୁ ପଖାଳ ଖାଇବି ପଖାଳ ଭାତ ଭଜା ମାଉସୀ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଯେହେତୁ ଆମେ ଘରେ ନଥିଲୁ ତୁମେ ବୋଉଙ୍କ ପାଇଁ ଯାଇ ଔଷଧ ନେଇକି ଆସିଛ ମେଡିସିନ ଦୋକାନରୁ ଆଉ ମୁଁ ଭାରି ଖୁସି ହେଲି କେତେବେଳେ ଯାଇଥିଲ ଚାରିଟାବେଳେ ଯାଇଥିଲ ଟିକେ କ୍ୟାମେରା ଯାଇ କହୁନା ଚାରିଟାବେଳେ ଆଉ ଥରେ କହିଲ କେତେବେଳେ ଯାଇଥିଲ ତ ମାଉସୀ ସେଠି ପାଠ ପଢ଼ୁଛନ୍ତି ଯାହା ହଉ ଆମେ ଘରେ ନାହୁଁ ଯାହା ହଉ ଝିଅ ଛୁଆଟା ଅଛି ବୋଲି ତ ମୋ ବୋଉକୁ କେତେ ସାହାଯ୍ୟ କଲା ଯାଇ ମେଡିସିନ ନେଇ ଆସିଛି ଭାରି ଖୁସି ଅଛି କ'ଣ ଦରକାର ମାଉସୀ ତୁମେ ବର ମାଗ ଜଲ୍ଦି ମୋତେ କିଛି ଦରକାର ନାହିଁ କାହିଁ ମୁଁ କାହିଁ ଭୁଲେଇଛ ଓ ମୁଁ ଯେଉଁ ରାଗିକି ଦୀପ କହିଦେଲି କି ଆସିକିରି ହେଲା ଆମର ଛାଣି ଭିଳେ ହିଁ କଥା ଆଉ ଝଗଡ଼ା ଝାଡ଼ି ଟିକେ ମଝିରେ ମଝିରେ ହବ ନା ଆଉ ନହେଲେ କେମିତି ହବ ତ ପୁପି ତାର ଶୋଇପଡ଼ିଲା କାଟିଲା ବେଳେ କ'ଣ ଖାଇଦଉଛ କ'ଣ ଖାଇଛ ଆ କଲ କ
ବୋ କନ୍ଦମୂଳ ପଡିଥିଲ କି ନା ସକାଳୁ ଥୁଆ ହେଇଛି ତ ବହୁତ ସୁନ୍ଦର କନ୍ଦମୂଳ ଏ ଭାଇ ଏଥିରେ କଣ ଅଛି ଦେଖେଇ ଦେଖେଇ ଭାଇ ଭାଇ ରଖି ଚାଲ ଚାଲ ଗରମ ହେଲା ନେ ଦେହଟେ ଭଲ ଲାଗୁଛି ବୋ ବୋ ମାନୁ ଆଗେ ରେ ହେଲମେଟ ନେବି ହଁ ଶୀତ ଲାଗୁଛି ମାନୁ ତାର ଆଗରେ ଚାଲି ଚାଲି ଯାଏ ଜେସିପି ପାଖରେ ହେଲେ ସେ ଜେସିପି କଲର ଯେମିତିଆ ତାଙ୍କ ଶାଢ଼ୀ କଲର ବି ସେଇଭଳିଆ ଏ ତମ ଭାଇ ଆଗରେ ଠିଆ ହେଇଛି ଚାଲ ଆଗରେ ଚାଲ ଡାଙ୍ଗ ବୋଇ କୋଉଠି ପଡ଼ୁଛି କୋଉଠି ପଡ଼ୁଛି ଏ ତଳ ତଳିଆ ଧାନ ଗୁରା କିନ୍ତୁ ଅଛି ନା ବର୍ଷା ତ ବାହାରିଲା ଆଜି ଆଜି କାମ ହବ ବୋଧେ ରୋଡ଼ କାମ ନା ଏ ପୁପି ଦୀପୁନା ଭାଇ ଦୋକାନରେ କଫି ପିଇବୁ କି ପିଇବୁନୁ ମାନୁ ପିଇବ ଆରେ ବଢ଼ିଆ କଫି ମୋ ତାର ତୋଟେ ସକାଳୁ ସକାଳୁ ଆମେ ସେ ଦୀପୁନା ଦୋକାନରେ ପହଞ୍ଚିଯାଇଛୁ ତାର ପୁରା ସ୍ପେଶାଲ କଫି ଆଉ ଚାହା କଫି ପିଇବୁ ନା ଚା ପିଇବୁ କଫି ପିଇବୁ ଆଉ ରାଜି ହେଲାଣି କଫି ପିଇବ ଆଉ ଆସ ଦେ ଗୋଟେ କଫି କି ଭାଉଜକୁ ମତେ ଅଧା ଅଧା କରିଦେ ଆରେ ଭାଉଜ ଜିଭଟା ପଡ଼ିଯିବ ପରା ସେ ଯେତେବେଳେ ଚାହା ପିଆ ଜିଭଟା ନେଇକିରି ଆସେନି ସେ ଆଜି ଜିଭଟା ଆଣି ତ ସକାଳୁ ସକାଳୁ ଆମର ଦୀପୁନା ଦୋକାନରେ ଟିକେ ଚାହା କିମ୍ବା କଫି ପିଇଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ ତ ବହୁତ ପରିଶ୍ରମ ବହୁତ ଟେନସନ୍ ଭିତରେ ମଣିଷ ରହୁଛି ମୁଁ ଯେତେବେଳେ ଆସେ ଏଇଠି ତାରି ପାଖରେ ଛୋଟ ପିଲାଟି ତାରି ପାଖରେ ପଇସା ଥାଉ ନଥାଉ ଚା ପିଇ ଦେଇ ପଳାଏ ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ କଫି କରିଦେଲା ଆହୁରି ଜିନିଷ ତା ଭିତରେ ରଖିଛି କଫି ଏଇ କୁଡ଼ିଆ ବଜାର ଆଠ ବର୍ଷ ଦିନରୁ ଟିକେ ବେପାର ସେ କୁଡ଼ିଆ ବଜାରରେ ଦଶ ବର୍ଷ ଦିନରୁ ସେ ବେପାର କରୁଛି କୁଡ଼ିଆ ସ୍କୁଲ ଆସିବ ପାଠ ପଢିବା ପାଇଁ ଇଆରେ ବେପାର କରିଦେଇ ଘରକୁ ଯିବ ସେ ପୁରା ଜଟପୁର ବେପାରୀ କୁହା କୁଡ଼ିଆ ନୁହେଁ ଜଟପୁର କୁଡ଼ିଆ ସ୍କୁଲ ପାଠ ପଢୁଛି କେତେ ଟଙ୍କା କହ ପଇସା ଆଜି ନେବି କାହିଁକି ଆରେ ତୁ କଫି ପଇସାଟା ନେଇ ସେ କହିବା କଥା ଭାଉଜ ଆଜି ପିଇଲେ ଆଉ ସେ ବହୁତ ଦିନ ହେଲାଣି କହୁଛି ମତେ ଟିକେ ତୁମ ବ୍ଲଗରେ ନିଅ ନେଇଯିବା ତୋତେ ଆଜି ଆଉ